हेलो हाय नमस्कार जय जगन्नाथ गुड मॉर्निंग जयरश्ली ब्लॉग यूट्यूब चैनल को आपन को स्वागत। तो दर्शक बंधु आज हैला हमर जे कि दशहरार एकादश दिन। तो आज केउठी केउ जगह रे वाद्यदंड प्रतियोगिता हबो आपन मन को सुचारू रूपे जणाई देबी। तो कारण एबे टिके मो कान सुखी सुखा जाइथो कारण नाचर जस्ट फेरी के आसली पहुँचली रूम रे समय पाखा पखे हेलाणी 8:30 ଏବେ ଆସିକି ପହଞ୍ଚି। ତ କେଉଁଠି କେଉଁ ଜାଗାରେ ବାଦଣ୍ଡ ପ୍ରତିଯୋଗିତା ହେବ ଜଣାଇଦେବି, କିନ୍ତୁ ତା ପୂର୍ବରୁ ତାରିଖଟି ମନେ ରଖନ୍ତୁ 14 ଅକ୍ଟୋବର 2024। ତ ଆଜି ପ୍ରଥମ ତ ଦେଖିବା ପାଇବେ ଦଣ୍ଡ ଜଗତରେ ପ୍ରଥମ ହେବା କଥା ହେଉଛି ସିରିଗିଡ଼ା ସହିତ ସୁଲେଇପାଳ ପ୍ରଥମ ପେଣ୍ଡାଲ, ମାନେ ତାଙ୍କ ସିରିଗିଡ଼ାର ପ୍ରଥମ ପେଣ୍ଡାଲ କିମ୍ବା ସୁଲେଇପାଳର ପ୍ରଥମ ପେଣ୍ଡାଲ ଦୁଇ ଜଣ ବାଦ କରିବାକୁ ଯାଉଛନ୍ତି ଆଜି। ସ୍ଥାନଟି ହେଲା ଆମର ଯେ କି କଣିଆ, ସ୍ଥାନଟି କଣିଆ ଗୁଣ୍ଡୁରିନାଳି, ସ୍ଥାନଟି ହେଲା ଗୁଣ୍ଡୁରିନାଳି କଣିଆ। 2 ନମ୍ବର ହେଲା କାହାଣ୍ଡ ସରକୁ ହେମସରପଡ଼ା, ସ୍ଥାନଟି ହେଲା ଦୁଦୁରୁକୁଟୁ ବେଲବାହାଳି ଏବଂ ରନ୍ତଲେଇ ସହିତ ଲୋକେଇପଶି, ସ୍ଥାନ ହେଲା ନୂଆ ଠକର। ସର୍ପା ସହିତ ବ୍ରଜନାଥପୁର, ସ୍ଥାନଟି ହେଲା ଶ୍ରୀପୁର ଏବଂ ବରଦରାଜପୁର ସିଙ୍ଗେଲ ଅଛି କଟକ ଲୋକେସନ। ବହୁତ ବହୁତ ଖୁସି ଲାଗୁଛି କାରଣ ଆମ ପାର୍ଟି ବି ଆମ ଅନୁଗୁଳ ଢେଙ୍କାନାଳ ଛଡ଼ା ବାହାର ଜିଲ୍ଲାରେ ନାଚ କଲେଣି, ବହୁତ ଖୁସି ଲାଗୁଛି। ଆଉ ଥରେ କହି ରଖୁଛି ସୁଲେପାଳ ସହିତ ସିରିଗିଡ଼ା, ସ୍ଥାନଟି ହେଲା ଗୁଣ୍ଡିନାଳି କଣିଆ। ହେମସରପଡ଼ା ସହିତ କାଣ୍ଡସର, ସ୍ଥାନଟି ହେଲା ବେଲବାହାଳି ତୁଦୁରୁକୁଟୁ। ରନ୍ତଲି ସହିତ ଲୋକେପଶି, ସ୍ଥାନ ହେଲା ନୂଆ ଠକର। ସର୍ପା ସହିତ ବ୍ରଜନାଥପୁର, ସ୍ଥାନ ହେଲା ଶ୍ରୀପୁର ସମ୍ବଲ। ବରଦରାଜପୁର ସିଙ୍ଗେଲ ଅଛି କଟକ। ତ ଦର୍ଶକ ବନ୍ଧୁ ଏହା ଥିଲା ଆଜିର ଅପଡ଼େଟ୍। ଆଉ ବାକି ଯେଉଁ ପାର୍ଟି ଗୁଡ଼ିକର ମୋ ପାଖରେ ଲିଷ୍ଟ ଥିଲା ତାଙ୍କ ସେ ଲିଷ୍ଟରେ ବି ତାଙ୍କର ଆଜି ତାଲିକାରେ ନାହିଁ ଯେ ମୋର ନାଚ ଅଛି ବୋଲି, କେହି ଖରାପ ହେବେନି କାରଣ ତା ଯଦି ବି ନାଚୁଥିବ ପରେ କଲ୍ କାଟିଥାଇ ପାରନ୍ତି, କିନ୍ତୁ ମୋ ପର୍ଯ୍ୟନ୍ତ ଯେବେ କଲ୍ ଆସିଥିଲା ଲିଷ୍ଟ ସେ ପର୍ଯ୍ୟନ୍ତ ତାଙ୍କର ଲିଷ୍ଟ ନାହିଁ। ଏହା ଥିଲା ଆଜିର ଅପଡ଼େଟ୍। ଆସନ୍ତାକାଲି ଅପଡ଼େଟ୍ ପାଇଁ ଆପଣ ଅପେକ୍ଷା କରିବେ। ରହିଲି, ଜୟ ଜଗନ୍ନାଥ।